ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି ନଡ଼ିଆ ଉପରେ। ଆମର ପ୍ରତ୍ୟେକ ଭୋଗରେ ନଡ଼ିଆ ନିହାତି ଦରକାର। ନଡ଼ିଆ ବିନା ଆମର ଭୋଗ ହୋଇପାରେନି। ଆଉ ମୁଁ ମୋର ଭୋଗ ହୋଇଯାଇଥିବା ନଡ଼ିଆକୁ କିପରି ବ୍ୟବହାର କରେ, ମୁଁ ଆଜି ଆପଣଙ୍କୁ ଦେଖେଇବି। ପ୍ରଥମେ ସବୁତିକ ନଡ଼ିଆକୁ କୋରେଇ ଦେବି। ବଡ଼ ବଡ଼ ନଡ଼ିଆ ତିକ, ସେଥିପାଇଁ ବହୁତ ଟାଇମ୍ ଲାଗୁଛି। ସେଥିପାଇଁ ମୁଁ ଭିଡ଼ିଓ ସ୍ପିଡ଼ କରିଦେଉଛି, ବେଗି ହେଇଯିବ, ନହେଲେ ଆପଣଙ୍କୁ ବହୁତ ବିରକ୍ତ ଲାଗିବ। ମୋତେ ତ ପ୍ରଥମେ କୋରେଇ ଆସୁନଥିଲା, ବାହା ହେଇସାରିଲା ପରେ ସବୁ ଜିନିଷ ପଳେଇ ଆସେ। ସେମିତି ମୋତେ ବି ପଳେଇ ଆସିଲା ନଡ଼ିଆ କୋରେଇବା। ତ ଏବେ ଆମର ନଡ଼ିଆ କୋରା ହେଇଗଲା। ଦେନ୍ ଆମେ ନଡ଼ିଆରୁ ସବୁ କ୍ଷୀର ତିକ ଚିପୁଡ଼ିକି ବାହାର କରିଦେବା। ସେମିତିରେ ଆଜି ଆମେ ନଡ଼ିଆରେ କ'ଣ ବନାଉଛେ ଜାଣିଛନ୍ତି? ଆଜି ଆମେ ନଡ଼ିଆରେ ଲଡ଼ୁ ବନେଇବା, ନଡ଼ିଆ ଲଡ଼ୁ। ଆଉ ଲଡ଼ୁ ବନେଇବା ପାଇଁ କ୍ଷୀର ତା'ର ନିଶ୍ଚୟ ବାହାର କରିବାକୁ ପଡ଼ିବ, ନହେଲେ ଲଡ଼ୁ ଅଠା ଧରିବନି ଆଉ ଖରାପ ବି ହେଇଯିବ। ସେଥିପାଇଁ ଆମେ ତା'ର ସବୁ ରସକୁ ଚିପୁଡ଼ିକି ବାହାର କରିଦେବା। ଏବେ ସବୁତିକ ମୁଁ କ୍ଷୀର ବାହାର କରିଦେଇଛି ନଡ଼ିଆର। ଏଥର ତାକୁ ଘୋଡ଼େଇକି ରଖିଦେବା। ଏଥର ଲଡ଼ୁ ତିଆରି କରିବା ଷ୍ଟାର୍ଟ କରିବା। ପ୍ୟାନ୍ରେ ଏଥର ଚିନି, କେବଳ ଚିନି ପକାଇବା, ସେଥିରେ ପାଣି କିଛି ପକାଇବାନି। ଲିମିଟ୍ ଅନୁସାରେ ଚିନି ପକାଇବା, ଯେତିକି ଆମର ନଡ଼ିଆ ସେଇ ଅନୁସାରେ କମ୍ ଚିନି ପକାଇବା, ନହେଲେ ସେ ଅଠା ଧରିବନି ଭଲସେ, ଟାଣ ହେବନି, ନରମ ହେଇଯିବ। ସେଥିପାଇଁ ମୁଁ 2ଟା ନଡ଼ିଆରେ 250 ଚିନି ନେଇଛି। ଆପଣଙ୍କୁ ଯେତିକି ଚିନି ଦରକାର ଆପଣ ନେଇପାରିବେ। ଏବେ କ୍ୟାରାମେଲ୍ ହେଇଗଲାଣି ଆମର। ଏଥର ଆମେ ନଡ଼ିଆ ପକାଇଦେବା। ତାକୁ ଟିକେ ସମୟ ସ୍ଲୋ ମିଡ଼ିୟମ୍ ଜାଳରେ ଘାଣ୍ଟି ଦେବା। ସରି, ଟିକେ ଜଲ୍ଦି କରିବାକୁ ପଡ଼ୁଛି, ନହେଲେ ଚିନି ଅଠା ହେଇଯିବ, ଯାହାଦ୍ୱାରା ସେ ନଡ଼ିଆ ସାଙ୍ଗରେ ଚିପକିବନି। ସେଥିପାଇଁ ତଳେ ମୋର ପଡ଼ି ବି ଯାଉଛି, ଆପଣ ଟିକେ ଦେଖିକି କରିବେ। ଏଥର ଆମର ପ୍ରିପେୟାର ହେଇଗଲା। ମୁଁ ଗରମ ଗରମ ଧରି ପକେଇଲି, ସରି, ଆପଣ ଦେଖିକି କରିବେ ଥଣ୍ଡା ଟିକିଏ ହେଲା ପରେ। ଏଥର ଆମେ ଲଡ଼ୁ ତିଆରି କରିବା। ଭଲ ଦେଖାଯାଉଛି ନା ଲଡ଼ୁ? ଏମିତି କରି କରି ସବୁ ଲଡ଼ୁ କରିଦେବା ସବୁ ନଡ଼ିଆରେ। ଟିକେ ସ୍ପିଡ଼ କରିବା, ନହେଲେ ନଡ଼ିଆ ଗୋଲ ହେବନି, ସେ ବେଶୀ ଟାଣ ହେଇଯିବ। ମୋର ଏବେ ସବୁତିକ ଲଡ଼ୁ ହେଇଗଲା, ଯେତିକି ନଡ଼ିଆ ମୁଁ କରିଥିଲି। ବଢ଼ିଆ ଦେଖାଯାଉଛି ନା? ଟେଷ୍ଟ ବି ବହୁତ ଭଲ ଲାଗିବ। ଆଉ ଯାହାକୁ ମିଠା ପସନ୍ଦ ତାକୁ ତ ଏଇଟା ନିଶ୍ଚୟ ଭଲ ଲାଗିବ ଲଡ଼ୁ। ଆଉ ମୋତେ ମିଠା ବହୁତ ଭଲ ଲାଗେ, I love ମିଠା। ଏଥର ଆମେ ନଡ଼ିଆରୁ ଯେଉଁ କ୍ଷୀର ବାହାର କରି ରଖିଥିଲେ ତାକୁ ଗରମ କରିବା ଆଉ ଫୁଟେଇକିରି ସେଥିରୁ ଆମେ ତେଲ ବାହାର କରିବା। ଘର ରନ୍ଧା ନଡ଼ିଆ ତେଲ ବହୁତ ଉପକାରୀ ହେଇଥାଏ, ଯାହାକି ବଜାରରେ ମିଳୁଥିବା ନଡ଼ିଆ ତେଲଠୁ ବହୁତ ଗୁଣରେ ଭଲ ମଧ୍ୟ। ପିଲାଦିନେ ଆମର ଯାହା ବି ଘା ଘେଉଡ଼ ହେଉ, ଆମ ମାଆ ମାନେ ନଡ଼ିଆ ତେଲ ଲଗେଇକି ତାକୁ ଭଲ କରିଦିଅନ୍ତି। ଜର ସନ୍ଧା ହେଉ କି ଗରମ ଘା ହେଉ, ଭଲ ବି ହେଇଯାଏ। ମାଆ ମାନଙ୍କର କେଜାଣି ଭରସା ଥାଏ ଭଲ ହେଇଯିବ ବୋଲି, ଆଉ ଭଲ ବି ହେଇଯାଏ। ଆଉ ବହୁତ ଉପକାରୀ ମଧ୍ୟ, ଏହାକୁ ମୁଣ୍ଡରେ ବି ଆମେ ଲଗେଇ ପାରିବା। ମୁଁ ବହୁତ କମ୍ କ୍ଷୀର ବାହାର କରିଥିଲି, ସେଥିପାଇଁ ତେଲ ମଧ୍ୟ କମ୍ ହିଁ ବାହାରିବ, କିନ୍ତୁ କାମରେ ତ ଆସିଲା ନଡ଼ିଆ ତିକ, ନଷ୍ଟ ତ ହେଲାନି। ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ ୟାର ୟୁଜ୍ କରିକିରି। ମୁଁ ନଡ଼ିଆ ବି ବାହାର କରି ତେଲ ବାହାର କରିଦେଲି। ଏଇଟା ତ ମୋର ବହୁତ କାମରେ ଆସିବ। ଆପଣ ବି ଟ୍ରାଏ କରନ୍ତୁ, ନଡ଼ିଆକୁ ନଷ୍ଟ କରନ୍ତୁନି, ଏମିତି କାମରେ ଲଗେଇ ଖାଆନ୍ତୁ, ନହେଲେ ତା'ର ଅଲଗା କୌଣସି ଉପାୟ କରନ୍ତୁ, ନହେଲେ ତେଲ ବାହାର କରନ୍ତୁ। Thank you watching my video. ଭଲ ଲାଗିଲେ please like my video. Thank you.